आसंता 16 तारीख में भुवनेश्वर आसुछंती प्रधानमंत्री नरेन्द्र मोदी। प्रधानमंत्री गस्त पाई पुलिस कड़ा सुरक्षा व्यवस्था। 2019 निर्वाचन प्रचार करने को मोदी आसुथिबा सूचना। प्रधानमंत्री को बीजेडी सुप्रीमो को कटाक्ष प्रसंग। नवीन को विरोध में बरसिले बीजेपी मुखपात्र समीर महांति। निजे सुधुरिबा परे अन्य को कुहंतु बोली कहिला बीजेपी। पाकिस्तान रो कराची आत्मघाती विस्फोरण। विस्फोरण में 22 जन मृत्यु 50 रु अधिक आहत। घटनार तदंत निर्देश दे प्रधानमंत्री इमरान खान। वरिष्ठ बीजेपी नेता दामोदर राउत को बड़ बयान। एरसमा बालिकुदारे बीजेपी जितिबो बोली कहिले दाम। तांको सह केही समकक्ष नाहंती बोली कहिले दामोदर राउत। प्रधानमंत्री विरोध में कड़ा समालोचना करिछंती बीजेडी सुप्रीमो नवीन पटनायक। मुख्यमंत्री कहिबा परे एहार जवाब रखिछि बीजेपी। मोदी जदि फेल तेबे केउथिरे से फेल होइछंती। ओडिसा रे मोदी पहुंचिबा मात्रे जय जगन्नाथ कुहंती। हेले आपण केबे भी एकथा कहिनाहंती बोली बीजेपी पालटा प्रश्न करिछि। प्रधानमंत्री को समालोचना करिबा आगरु प्रथमे निजे निजकु सुधारंतु बोली बीजेपी मुखपात्र समीर महांति कहिछंती। भुवनेश्वर कैमरा पर्सन जैकेश को सह देवदत्त पात्र, डीटीवी ओडिया। प्रधानमंत्री नरेन्द्र मोदी आगामी 16 तारीख में अपराह्न 4टे भुवनेश्वर विमानबंदर में अवतरण करिबे। एयरपोर्ट छक ठारु गंगनगर छक, ओयूएटी छक, सिरिपुर छक दे सिटी वुमेन्स कॉलेज पाखरे लेफ्टन बरमुंडा शिव मंदिर दे बरमुंडा पड़िया रे उद्बोधन देबे। समस्त कार्यक्रम 2 घंटार 2.5 घंटा पर्यंत रहिबो। भुवनेश्वर गस्त समाप्त करी पुणे गस्त करिवे बोली बीजेपी मुखपात्र समीर महांति गणमाध्यम को कहिछंती। भुवनेश्वर कैमरा पर्सन जैकेश को सह देवदत्त पात्र, डीटीवी ओडिया। पाकिस्तान रो कराची रे आत्मघाती विस्फोरण। एथिरे 22 जन को मृत्यु होइतिबा बेले 50 रु अधिक लोक आहत होइछंती। आहत मानकु स्थानीय हॉस्पिटल रे भर्ती करा जायछि। आत्मघाती विस्फोरण रो तदंत पई पाकिस्तान प्रधानमंत्री निर्देश देइछंती। पाकिस्तान रो क्वेटा शहर रो जनगहलीपूर्ण हजारगंज अंचल रे थिबा फल बजार रे विस्फोरण होइछि। पाकिस्तान रे थिबा संख्यालघु संप्रदाय हजरा समुदाय को टार्गेट करी एपरि आक्रमण करा जायतिबा कहा जायछि। तेबे पाकिस्तान गृहमंत्री जियाउल्लाह लांगभे एहाकु खंडन करी कहिछंती एहा आत्मघाती विस्फोरण किंतु कौनसी निर्दिष्ट समुदाय को टार्गेट करा जाई नाही। विस्फोरण रे मृत 22 जन को मध्यरु हजरा समुदायर 8 जन थिबा सूचना मिलिछि। पाकिस्तान जातीय मानवाधिकार कमिशन को रिपोर्ट अनुजाई 2012 रु 2017 मध्यरे 509 जन को हत्या करा जाईतिबा बेले अन्यन 627 जन आहत होइछंती। ब्यूरो रिपोर्ट, डीटीवी ओडिया। जगत सिंहपुर जिला बालिकुदा एरसमा निर्वाचन मंडली बीजेपी पाई प्रार्थी होती दामोदर राउत। बीजेपी दल में मिशिबा परे तांकु टिकेट मिली। आगामी दिन में बीजेपी पाई ही से काम करिवे बोली कहिछंती। तेबे तांको विरोध में लड़ुवा नेता तांको समाजकंध नुहति बोली से कहिछंती। मोर तो मुताबिक किसी न थाए लोक मैंने मो पास किसी दाबी करते ना कि मुझे प्रतिश्रुति दिए ना से जनसाधारण मालिक ସେମାନଙ୍କର ସ୍ୱାର୍ଥ କେଉଁଠି ଅଛି ସେ କଥା ମୋତେ ନିଜେ ଭାବିକିରି କରିବାକୁ ପଡ଼େ। ତେଣୁ ମୁଁ ସବୁବେଳେ କହିଆସିଛି ଆଗେ ହେଉଛି ମାଟି ପରେ ହେଉଛି ପାଟି। ମୁଁ ଦଳୀୟ ଦୃଷ୍ଟିକୋଣସି କାମ ନ କରିକିରି ସମୂହ ବିକାଶ ପାଇଁ ଯାହା ଦରକାର ତା କରିଥାଏ ଏବଂ ସେହି ସମୂହ ବିକାଶ ପ୍ରକ୍ରିୟା ଚାଲିଥିଲା। ମୁଁ ମଝିରେ ନିର୍ବାଚନ ମଣ୍ଡଳରୁ ପୁନର୍ଗଠନ ହେଲା ପରେ ଅଲଗା ହୋଇଗଲା। ମୁଁ ପାରାଦ୍ୱୀପ ଚାଲିଛି 10 ବର୍ଷ 2 ଟର୍ମ ମାନେ ବର୍ତ୍ତମାନ ଆସିକି ଦେଖୁଛି ଯେ ଏ ନିର୍ବାଚନ ଦେଶୀୟ ନିର୍ବାଚନଙ୍କ ପାଇଁ ବାଲିକୁଦା ଏରସମା ମୁଁ ଅତି ଗଭୀର ଭାବରେ ଅନୁଧ୍ୟାନ କଲି। ମୋତେ ଲାଗୁଛି ସତେ ଯେମିତି ଏରସମା ଏବଂ ବାଲିକୁଦା କେମିତି ଜାଣା ଭୂମି। ସାର୍ ଆପଣଙ୍କର କାହା ସାଙ୍ଗରେ ଲଢ଼େଇ ଚାଲିବ? ଲଢ଼େଇ କିଏ ଲଢ଼ୁଛନ୍ତି ମୁଁ ଏପଟେ ବୁଝେନି। ମୁଁ ତ ଲଢ଼ୁଛି ଆଉ ଆଉ କିଏ ଲଢ଼ୁଛନ୍ତି କିଏ ଲଢ଼ିବା ତା ଲଢ଼ୁନାହାନ୍ତି। ଆପଣ ବିଜେଡ଼ି ସାଙ୍ଗରେ ଲଢ଼େଇ ହେବ ନା କଂଗ୍ରେସ ସାଙ୍ଗରେ ଲଢ଼େଇ ହେବ? ମୁଁ କହିପାରିବିନି କାହାର କ'ଣ ସ୍ଥିତି ହେଉଛି ମୁଁ ଜାଣିନି। କାରଣ ମୁଁ 7 ଥର ବିଧାୟକ ବନେଇଲି। 7 ଥର ବିଧାୟକ ହେଇଛି ମୁଁ କେବେ ହେଲେ 90 ମସିହାରେ ମୁଁ 48,000 ମାଟିରେ ଜିତିଲି। ଗତ ନିର୍ବାଚନରେ 40,000 ମାଟିରେ ଜିତିଲି। ତେଣୁ ଲଢ଼େଇଟା ଯେଉଁଠି ସମାଜସ୍କନ୍ଦ ହୁଏ ତାକୁ ଲଢ଼େଇ ଚଳୁଛି ଯେହେତୁ ସମାଜସ୍କନ୍ଦ ହେଉନାହାନ୍ତି। ତେଣୁ ଏଥର ଆହୁରି କିଛି ଘଟଣା ଘଟିବାର ମୁଁ ଆଶା କରୁଛି। କ'ଣ ହେବ ମୁଁ ଜାଣିନି। ତେଣୁ କିଏ ଲଢ଼େଇ ଯିଏ ପଛ ପଡ଼ିବା ହେଉ ଚାଲିଶ ଭୋଟ ଲଢ଼େଇ ହେଉ କିଏ ବେଶୀ ଭୋଟ ପାଇବୁ କିଏ କମ୍ ଭୋଟ ପାଇବୁ ସେ ଅଭ୍ୟାସ କରୁଛି। ଆଉ ତାଙ୍କ ଆଖିକୁ କେହି ନେତା ଦେଖାଯାଉ ନାହାନ୍ତି ବୋଲି ସେ କହିଛନ୍ତି।
ତାଙ୍କ ବିରୋଧରେ ଲଢ଼େଇ କରୁଥିବା ନେତାଙ୍କର ସେଭଳି ଦମ୍ ନାହିଁ ବୋଲି କହିଛନ୍ତି ଦାମ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ ଜୋରସୋରରେ ପ୍ରଚାର କରିଛନ୍ତି କଂଗ୍ରେସ ପ୍ରାର୍ଥୀ ରଶ୍ମି ମହାପାତ୍ର। ରାଜ୍ୟରେ ଦୁର୍ନୀତି ବଢ଼ିଛି ଆଉ ଏହାର ମୁଖ୍ୟ ସାଜିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ଆଉ ଏଠାରେ ଲୋକେ ଦଳ ଅପେକ୍ଷା ବ୍ୟକ୍ତି ବିଶେଷଙ୍କୁ ଦେଖି ଭୋଟ ଦେବେ। ବିଜୟୀ ହୋଇଆସିଲେ ପାନୀୟ ଜଳ ସମସ୍ୟା, ବିଦ୍ୟୁତ୍, ରାସ୍ତାଘାଟ ସମସ୍ୟାର ସମାଧାନ କରିବା ସହ ବେକାରୀ ଦୂରୀକରଣ ଉପରେ ପ୍ରାଧାନ୍ୟ ଦେବେ ବୋଲି କହିଛନ୍ତି ସେ। ଯେଉଁ ମୁଦ୍ଦା ବର୍ତ୍ତମାନ ଦୋହରାଉଛନ୍ତି ବିଜେଡି ଦଳ, ବିକାଶର ମୁଦ୍ଦା, ବିକାଶ ହେଇଛି କେବଳ କାଗଜପତ୍ରରେ, ବିକାଶ ହେଇଛି କେବଳ କିଛି କଣ୍ଟ୍ରାକ୍ଟର କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କର ଲାଭ ପାଇଁ। ପ୍ରକୃତ ବିକାଶ କେଉଁଠି ହେଇଛି? ଭୁବନେଶ୍ୱରର ମୂଳ ବାସିନ୍ଦା କହିଲେ ଏକାମ୍ର ଭୋଟର ଏବଂ ସର୍ବପୁରାତନ ସହର ହିସାବରେ ଯେତିକି ଐତିହ୍ୟପୂର୍ଣ୍ଣ ମଠ ମନ୍ଦିର ସଂସ୍କୃତି ଏସବୁ ରହିଛି ତାର ରକ୍ଷଣାବେକ୍ଷଣ ଅଭାବ, ପିଲାମାନଙ୍କୁ ନିଯୁକ୍ତି ନାହିଁ। 25 ବର୍ଷ ଭିତରେ କାଁ ଭାଗ ଗୋଟେ ଅଧେ କେହି ପାଇଥିବେ ନିଯୁକ୍ତି। ଏସବୁକୁ ଦେଖିଲେ ଆଜି ଆପଣ ଯାଆନ୍ତୁ ପ୍ରତ୍ୟେକ ସାହିରେ ବସ୍ତିରେ ନା ପର୍ଯ୍ୟଟନ କ୍ଷେତ୍ର ପାଇଁ କିଛି ଭିତ୍ତିଭୂମିର ଉନ୍ନତି ହେଇଛି ଯେଉଁଥିରେ ଲୋକମାନେ ଆମର ଅର୍ଥନୈତିକ ବିକାଶ ଲୋକମାନଙ୍କର ହେଇପାରିବ ନା ହେଇଛି ରାସ୍ତାଘାଟ ପରିମଳ ଡ୍ରେନ୍ ଏସବୁ କୌଣସିଥିରେ ଗୋଟେ ସିଷ୍ଟମ ବି ଏମିତି ହେଇଯାଇଛି କେବଳ ପଇସା ନେବାର ଗୋଟେ ବାଟ ହେଇଛି ଏବଂ କାଗଜପତ୍ରରେ ଆଡ଼ଭର୍ଟାଇଜ୍ କରାଯାଉଛି ପ୍ରକୃତ ବାସ୍ତବ ଚିତ୍ର ସେଇଆ ନାହିଁ। ଏକା କେବଳ ସେତିକି ନୁହେଁ, ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇ ଅର୍ଥ ରୋଜଗାର କରିବେ ସେଥିପାଇଁ ପଦକ୍ଷେପ ନେବେ ବୋଲି କହିଛନ୍ତି ରଶ୍ମି ମହାପାତ୍ର। ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ନିଶ୍ଚୟ ରଖିବି ବୋଲି କହିଛନ୍ତି ସେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱନାଥ ସ୍ୱାଇଁଙ୍କ ସହ ଦୀପ୍ତି ପ୍ରକାଶ ରାଉତ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ତରଫରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ଅଶୋକ ଚନ୍ଦ୍ର ପଣ୍ଡା। ବିଜେଡି ସରକାର ଦୀର୍ଘଦିନ ହେଲାଣି ଲୋକଙ୍କ ସେବା କରିଆସୁଛି ଆଉ ଆଗାମୀ ଦିନରେ ଲୋକମାନେ ହିଁ ବିଜେଡିକୁ ପୁଣି ଥରେ ଜିତାଇବେ ବୋଲି ସେ କହିଛନ୍ତି। ଅନେକ କାର୍ଯ୍ୟକ୍ରମ କରିଛୁ ଆମେ, ପାନୀୟ ଜଳଠୁ ଆରମ୍ଭ କରିକି ଗେଟ୍ଠୁ ଆରମ୍ଭ କରି ରାସ୍ତାଘାଟ ସଂଯୋଗକରଣଠୁ ଆରମ୍ଭ କରି କେତେ ରାଜ୍ୟ ସୁରକ୍ଷା, ଲିଙ୍ଗରାଜ ମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉନ୍ନତି, ଦୟା ନଦୀବନ୍ଧ ସୁଦୃଢ଼ୀକରଣ ଏବଂ ଧଉଳିରେ ଲାଇଟ୍ ଆଣ୍ଡ ସାଉଣ୍ଡ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଧଉଳିଠାରେ ମଧ୍ୟ ସେତୁ ଦୟା ନଦୀ ଉପରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି, ବୈଶାଖାଲ ବସ୍ତିତ ହେଇଛି। ତେଣୁ ଆଗାମୀ ଦିନରେ ଆଉ ଯେଉଁ କିଛି କିଛି କାର୍ଯ୍ୟ ଅସମ୍ପୂର୍ଣ୍ଣ ରହି ତାକୁ ତ୍ୱରାନ୍ୱିତ କରେ ମୋ ଲକ୍ଷ୍ୟ। ସେ ପୁଣି ଥରେ ବିଜୟୀ ହୋଇଆସିଲେ ଲୋକଙ୍କ ସେବା ପୂର୍ବ ପରି ଜାରି ରଖିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱନାଥ ସ୍ୱାଇଁଙ୍କ ସହ ଦୀପ୍ତି ପ୍ରକାଶ ରାଉତ, ଡିଟିଭି ଓଡ଼ିଆ। ରାଜ୍ୟ ସରକାର ଲୋକଙ୍କ ଭଲ ପାଇଁ ସମସ୍ତ ପ୍ରକାର ଯୋଜନା କରୁଛନ୍ତି ଆଉ ଆଗାମୀ ଦିନରେ ହିଁ ସେହିପରି ଯୋଜନା କରିବେ ବୋଲି କହିଛନ୍ତି ଜୟଦେବ ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଅରବିନ୍ଦ ଢାଲି। ବିଜେଡି ଦଳ ଏକ ଆଉ ଆଗାମୀ ଦିନରେ ବିଜେଡି ହିଁ ବିଜୟ ଲାଭ କରିବ। 2009ରୁ 2014 ଯାଏ ସେ ବିଧାୟକ ଥିଲେ ଆଉ ସେତେବେଳେ ମଧ୍ୟ ଲୋକଙ୍କ ସେବା କରିଥିଲେ। ଚଳିତ ଥର ଦଳ ପୁଣି ଥରେ ତାଙ୍କୁ ଟିକେଟ୍ ଦେଇଥିବାରୁ ସେ ବେଶ୍ ଖୁସି ଅଛନ୍ତି। ଲୋକଙ୍କ ସେବା ହିଁ ତାଙ୍କର ପ୍ରଥମ କାମ, ଯାହା ବି ସ୍ଥାନୀୟ ଅଞ୍ଚଳରେ କିଛି ସମସ୍ୟା ରହିଛି ତାକୁ ପ୍ରଥମେ ପ୍ରାଧାନ୍ୟ ଦେବେ ବୋଲି କହିଛନ୍ତି। ସାଧାରଣ ଲୋକେ କିପରି ଅଧିକରୁ ଅଧିକ ଉପକୃତ ହେବେ ସେଥିପାଇଁ ତାଙ୍କର ପ୍ରାଥମିକତା ରହିବ ବୋଲି ଅରବିନ୍ଦ ଢାଲି କହିଛନ୍ତି। ମୋର ଇଲେକ୍ସନର ମୁଦ୍ଦା ହେଲା ଓଡ଼ିଶାବାସୀଙ୍କର ସର୍ବାଙ୍ଗୀନ ଉନ୍ନତି। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ଓଡ଼ିଶାକୁ ବିକାଶର ଧାରାରେ ମିଶାଇ ଦେଇଛନ୍ତି, ଯାହାକି ଭାରତବର୍ଷର ଅନ୍ୟ ରାଜ୍ୟରେ ହେଇନାହିଁ। ଆହୁରି ଯଦି ସାମାନ୍ୟ ଦଶାମାନ୍ୟ ଯାହା ବାକି ଅଛି ସେ ଏଥର ମାନ୍ୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ମୁଖ୍ୟମନ୍ତ୍ରୀ ଆଉ ଥରେ ହେବେ ପଞ୍ଚମ ଥର ପାଇଁ, ଏବଂ ସେ ସମସ୍ୟା ଗୁଡ଼ାକ ମଧ୍ୟ ସମାଧାନ ହେବ। ଏବଂ ସେଥିପାଇଁ ଆମେ ଲୋକଙ୍କୁ କହୁଛୁ ଯେ ଆପଣମାନେ ପ୍ରିୟ ମୁଖ୍ୟମନ୍ତ୍ରୀ ହାତ ମୁଠାକୁ ଟାଣ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଦେଖିବେ ଆପଣମାନଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ତା ସମ୍ପୂର୍ଣ୍ଣ ଭାବରେ ପୂରଣ ହେବ। ଜୟଦେବ ନିର୍ବାଚନ ମଣ୍ଡଳୀ ଲୋକ ବିଜେଡିକୁ ଚାହିଁଛନ୍ତି ଆଉ ବିଜୟୀ ହୋଇ ଆସିଲେ ସେ ଲୋକଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ କରିବେ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱନାଥ ସ୍ୱାଇଁଙ୍କ ସହ ଦୀପ୍ତି ପ୍ରକାଶ ରାଉତ, ଡିଟିଭି ଓଡ଼ିଆ। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ତରଫରୁ ପ୍ରାର୍ଥୀ ହୋଇଛନ୍ତି ସୁଶାନ୍ତ ରାଉତ।
ସ୍ଥାନୀୟ ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟାର ସମାଧାନ କରିବା ହେଉଛି ତାଙ୍କର ମୂଳ ଲକ୍ଷ୍ୟ ବୋଲି ସେ କହିଛନ୍ତି। ଲୋକଙ୍କ ଆଶା ଓ ଭରସା ନେଇ ସବୁବେଳେ ଚାଲିବେ। ବିଜେଡି ଦଳ ଉପରେ ଲୋକଙ୍କ ବିଶ୍ୱାସ ରହିଛି। ନବୀନ ପଟ୍ଟନାୟକ ରାଜ୍ୟରେ ଏକମାତ୍ର ନେତା ଯାହାଙ୍କୁ ଓଡ଼ିଶାବାସୀ ଲଗାତାର ଭାବେ 19 ବର୍ଷ ଧରି ବିଶ୍ୱାସ କରିଆସିଛନ୍ତି। ଜନ୍ମଠାରୁ ମୃତ୍ୟୁ ଯାଏ ସମସ୍ତଙ୍କ ପାଇଁ ସେ ବିଭିନ୍ନ ଯୋଜନା କରିଛନ୍ତି। ଓଡ଼ିଶା କିପରି ସମୃଦ୍ଧ ହେବ ଆଉ ଆଗେଇବ ସେଥିପାଇଁ ବିଜେଡି ସରକାର ସବୁବେଳେ ଚିନ୍ତା କରୁଛି ବୋଲି ସେ କହିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ବିକାଶ ହିଁ ଏକ ଗୋଟିଏ ମୁଦ୍ଦା। ଦୀର୍ଘ 19 ବର୍ଷ ହେଲାଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁଶାସନ ବିକାଶ ଚାଲି ରହିଛି ଏବଂ ଆଗାମୀ ଦିନରେ ବିକାଶକୁ ଯାହା ତ ସବୁ ହେଇ ବିକାଶ ହେଇଛି, ପୁଣି ଆଗକୁ ଆହୁରି ବିକାଶ ବଢ଼ିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ବନିବେ ଏବଂ ଯାହା ତାଙ୍କର ଇସ୍ତାହାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦଳ ତରଫରୁ ଯାହା ଇସ୍ତାହାରରୁ ରୁହେ ସେଗୁଡ଼ା 100% କମ୍ପ୍ଲିଟ୍ କରନ୍ତି। ସେଥିପାଇଁ ବିକାଶ ହିଁ ଆମର ଗୋଟିଏ ମାତ୍ର ମୂଳ ଲକ୍ଷ୍ୟ। ଆଉ କିଛି ବିଜୟୀ ହୋଇ ଆସିଲେ ପ୍ରଥମେ ଲୋକଙ୍କ ସମସ୍ୟାର ସମାଧାନ କରିବା ସହ ସ୍ଥାନୀୟ ଅଞ୍ଚଳର କିପରି ଉନ୍ନତି ହେବ ସେଥିପ୍ରତି ସେ ଧ୍ୟାନ ଦେବେ ବୋଲି କହିଛନ୍ତି। ଲୋକଙ୍କ ସେବା ହିଁ ତାଙ୍କର ମୁଖ୍ୟ ଲକ୍ଷ୍ୟ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱନାଥ ସ୍ୱାଇଁଙ୍କ ସହ ଦୀପ୍ତି ପ୍ରକାଶ ରାଉତ, ଡିଟିଭି ଓଡ଼ିଆ। କଟକ ଚୌଦ୍ୱାର ବିଧାନସଭା ଓ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡିର ଏକ ବିରାଟ ଶୋଭାଯାତ୍ରା କରାଯାଇଛି। ବିରୂପା ପୋଲ ନିକଟରୁ ବାହାରିଥିବା ଏହି ଶୋଭାଯାତ୍ରା ବରିକୁଜ ନିକଟରେ ଶେଷ ହୋଇଥିଲା। ଏଥିରେ ହଜାର ହଜାର ବିଜେଡି କର୍ମୀ ଏକତ୍ରିତ ହୋଇ ଶୋଭାଯାତ୍ରା କରିଥିଲେ। କାର୍ଯ୍ୟକ୍ରମ ପୁରା ହୋଇସାରିଛି, ଆଉ ଯାହା ରହିଛି ଯେମିତିକି ଓଟିଏମ୍, ବଲହାଟପୁର ଆଉ ଲିପ୍ରା କାର୍ପେଟ, ଏହିସବୁ ଯାହା ସ୍ୱପ୍ନ ରହିଯାଇଛି ତାହା ସବୁ ବାପାଙ୍କ ସାଙ୍ଗରେ ରହି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ପୁରା କରିବା ପାଇଁ ପୁରା ପୁରା ପ୍ରୟାସ ରହିବ। କଟକରୁ ଏମ୍ଡି ଜାଭେଦ, ଡିଟିଭି ଓଡ଼ିଆ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି କେନ୍ଦ୍ରାପଡ଼ା ଜିଲ୍ଲା ତୋରାଣ୍ଡ ଗାଁର କାହ୍ନୁ ମଲ୍ଲିକଙ୍କ ମୃତ୍ୟୁ ହୋଇଛି। ଜଜାଙ୍ଗ ନିକଟରେ ଥିବା କୃଷି ବିଜ୍ଞାନ କେନ୍ଦ୍ରରେ ଦିନ ମଜୁରିଆ ଭାବେ କାମ କରୁଥିଲେ କାହ୍ନୁ। କୌଣସି କାରଣବଶତଃ ସେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିବାରୁ ତାଙ୍କର ମୃତ୍ୟୁ ହୋଇଥିଲା। କାହ୍ନୁଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ କିଛି ସମୟ ପାଇଁ ରାସ୍ତାରୋକ କରିଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାରୁ ପରିସ୍ଥିତି ଶାନ୍ତ ହୋଇଥିଲା। କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁ, ଡିଟିଭି ଓଡ଼ିଆ। ସୋନପୁର ଜିଲ୍ଲା ବୀରମହାରାଜପୁର ଥାନା ପାତ୍ରପାଳି ଗାଁରେ ଏବେ ପିଲାଚୋର ଆତଙ୍କ। ଖଇରଝଡ଼ି ଗାଁର ତରଣୀ ବିଶ୍ୱାଳ ଦେବରାଜ ପାତ୍ରଙ୍କ 3 ବର୍ଷର ପୁଅକୁ ନେଇଯାଉଥିବା ବେଳେ ଲୋକେ ତାଙ୍କୁ ଧରିଥିଲେ। ବାପା ମା ଶୋଇଥିବା ବେଳେ ସେ ପିଲାଟିକୁ ନେବା ପାଇଁ ଉଦ୍ୟମ କରିଥିଲା, ହେଲେ ପିଲାଟି କାନ୍ଦିବାରୁ ମା ସଙ୍ଗେ ସଙ୍ଗେ ଉଠିପଡ଼ି ଜୋରରେ ପାଟି କରିଥିଲା। ପରେ ସ୍ଥାନୀୟ ଲୋକେ ତରଣୀକୁ କାବୁ କରି ପୋଲିସର ଜିମା ଦେଇଥିଲେ। ଏଭଳି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ପିଲା ଚୋରି କୋକୁଆ ଭୟ ସୃଷ୍ଟି କରିଛି। ସୋନପୁରରୁ କିରଟି ଦାସ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ବାସନ୍ତୀ ପୂଜା ଓ ରାମନବମୀ ଉପଲକ୍ଷେ ଜଳେଶ୍ୱର ସହର ଉତ୍ସବମୁଖର ହୋଇଉଠିଛି। ରାମନବମୀ ଅବସରରେ ବିଶ୍ୱ ହିନ୍ଦୁ ପରିଷଦ ଓ ଆର୍ଏସ୍ଏସ୍ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। କୁନି କୁନି ପିଲାମାନେ ରାମ ଲକ୍ଷ୍ମଣ ସୀତା ବେଶ ଧରି ନାଚଗୀତ କରିଥିଲେ। ଜଳେଶ୍ୱରରୁ ପ୍ରଦୀପ ଜେନା, ଡିଟିଭି ଓଡ଼ିଆ। ରିଲିଜ୍ ହୋଇଛି ଓଡ଼ିଆ ଚଳଚ୍ଚିତ୍ର କଟି ପତଙ୍ଗ। ନିଚ୍ଛକ ପ୍ରେମ ଓ ସଚୋଟ ବନ୍ଧୁତ୍ୱର କାହାଣୀ ଉପରେ ରିଲିଜ୍ ହୋଇଛି ଏହି ଚଳଚ୍ଚିତ୍ର। ପ୍ରେମ ଏମିତି ଏକ ସମ୍ପର୍କ ଯିଏ ଦୁଇଟି କୋମଳ ହୃଦୟକୁ ଯୋଡ଼ି ଗୋଟିଏ ବନ୍ଧନରେ ବାନ୍ଧି ଦେଇପାରେ। ପ୍ରେମ ଦେଖେ ନାହିଁ ଧନୀ ଦରିଦ୍ର, ଜାତି ଅଜାତି, ଆଉ ପ୍ରେମ ସବୁବେଳେ ତ୍ୟାଗରେ ହିଁ ବିଶ୍ୱାସ ରଖିଥାଏ। ଏଭଳି କିଛି ମୁହୂର୍ତ୍ତକୁ ନେଇ କଟି ପତଙ୍ଗ ଚଳଚ୍ଚିତ୍ର ରିଲିଜ୍ ହୋଇଛି। ସାମାନ୍ୟ ଭୁଲ ପାଇଁ କିପରି ଜୀବନର ଗତିପଥ ବଦଳିଯାଏ ଆଉ କି ପ୍ରକାର କଷ୍ଟ କଲାପରେ ତାହା ପୁଣି ଫେରିଆସେ ତାହା ଚଳଚ୍ଚିତ୍ରରେ ଦର୍ଶାଯାଇଛି। ଚଳଚ୍ଚିତ୍ରର ପ୍ରଯୋଜକ ଦେବେନ୍ଦ୍ରନାଥ ସାହୁ ଥିବାବେଳେ କାହାଣୀ ଲେଖିଛନ୍ତି ମଧୁସ୍ମିତା ଦାସ। ସେହିପରି ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେଇଛନ୍ତି କୁମାର ସରୋଜ। ନାୟକ ଭୂମିକାରେ ଅଭିଷେକ ରଥ ଅଭିନୟ କରିଥିବାବେଳେ ନାୟିକା ଭୂମିକାରେ ଅନନ୍ୟା ଅଭିନୟ କରିଛନ୍ତି। ଆଜି ଆମର କଟିପତଙ୍ଗ ଫିଲ୍ମଟି ରିଲିଜ୍ ହେବାକୁ ଯାଉଛି, ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ଆଉ ଆମର ଏହି ଶକ୍ତି ପ୍ରଡକ୍ସନ୍ର ଯେଉଁ ଚତୁର୍ଥ ଫିଲ୍ମଟି ଆମର କଟିପତଙ୍ଗ ଆଜି ରିଲିଜ୍ ହେଉଛି, ତା'ର ବହୁତ ବଢ଼ିଆ ମେକିଂ ବି ହେଇଛି। ତା ଦେହରେ ଆମର ପ୍ରଡ୍ୟୁସର ହେଉଛନ୍ତି ଦେବେନ୍ଦ୍ରନାଥ ସାହୁ। ଚାହୁଁଛି କି ଅଡିଏନ୍ସ ମାନେ ମୋ କାମ ଦେଖିକି ଆଟଲିଷ୍ଟ ପସନ୍ଦ କରନ୍ତୁ। ନିଜ କ୍ୟାରେକ୍ଟର ହେଉଛି ଗୋଟେ ଝିଅଟେ, ଗୋଟେ ନର୍ମାଲ ମାନେ ଗରିବ ଫ୍ୟାମିଲିରୁ ବିଲଙ୍ଗ କରୁଛି, ତାପରେ ସେ ଭିକାରୀ ହେଇଯାଉଛି କିଛିଟା ସିଚୁଏସନ୍ ପାଇଁ। ତ ସେ ଭିକାରୀର ଡକ୍ଟର ହେଉଛି, ତ
ସେଇ ଉପରେ ଷ୍ଟୋରି ଅଛି ଯେଉଁଠିକି ତାକୁ ହିରୋ ହେଲ୍ପ କରୁଛି, ହିରୋ ତାକୁ ହଇରାଣ କରିଦେଇଛି, ତାପରେ ହିରୋ ହିଁ ତାକୁ ଗୋଟେ ଭଲ ମୁକାମରେ ପହଞ୍ଚାଉଛି, ସେଇ ଉପରେ ଷ୍ଟୋରି। ଅନ୍ୟମାନଙ୍କ ମଧ୍ୟରେ ଅସିତ ପତି, ଅଜିତ ଦାସ, ମନୀଷା ମିଶ୍ର, ସରୋଜ ଦାସ ଆଦି କଳାକାର ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଫିଲ୍ମଟି ସମ୍ପୂର୍ଣ୍ଣ ଭିନ୍ନ ଶୈଳୀରେ ହୋଇଥିବାରୁ ଦର୍ଶକ ଏହାକୁ ମନଭରି ଉପଭୋଗ କରିଛନ୍ତି। କଟକରୁ ଏମ୍ଡି ଜାଭେଦ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ କଂଗ୍ରେସ ପ୍ରାର୍ଥୀ ଜୋରସୋରରେ ପ୍ରଚାର ଚଳାଇଛନ୍ତି। ବିଧାୟକ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଥିବା ରାଣୀ ମଞ୍ଜରୀ ଦେବୀ ଏବେ ପ୍ରଚାର ମଇଦାନରେ ଜୋରସୋର ପ୍ରଚାର କରୁଛନ୍ତି। ତେବେ ବିଜେଡି ଓ ବିଜେପିକୁ ଟକ୍କର ଦେବା ପାଇଁ ସେ ଚେଷ୍ଟା ଜାରି ରଖିଛନ୍ତି, ଆଉ ନିଶ୍ଚୟ ବିଜୟ ଲାଭ କରିବେ ବୋଲି ଆଶା ବାନ୍ଧିଛନ୍ତି। ନୀଳଗିରିରୁ ଗୟାଧର ସାହୁ, ଡିଟିଭି ଓଡ଼ିଆ। କଟକ ଜିଲ୍ଲା କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଜୋରସୋରରେ ଚାଲିଛି ପ୍ରଚାର। ବିଜେପିର ତୁଙ୍ଗ ନେତା ଧର୍ମେନ୍ଦ୍ର ପ୍ରଧାନ, ପ୍ରକାଶ ମିଶ୍ର ପ୍ରମୁଖ ଯୋଗଦେଇ ପ୍ରଚାର କରିଛନ୍ତି। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ ହେବା ଦରକାର, ଆଉ 19 ବର୍ଷର ଶାସନକୁ ଲୋକେ ପ୍ରତ୍ୟାଖ୍ୟାନ କରିବା ଦରକାର ବୋଲି ନେତାମାନେ କହିଛନ୍ତି। କଟକ ଚୌଦ୍ୱାରରେ ଯେଉଁ ଦୁର୍ନୀତି ହୋଇଛି ତାହାକୁ ଆଉ ବରଦାସ୍ତ କରାଯିବ ନାହିଁ ବୋଲି ଧର୍ମେନ୍ଦ୍ର କହିଥିଲେ। ଏହି ଅବସରରେ ସ୍ଥାନୀୟ ବହୁ ନେତା ଉପସ୍ଥିତ ରହି ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଟାଙ୍ଗୀରୁ ମଳୟ କୁମାର ମହାପାତ୍ର, ଡିଟିଭି ଓଡ଼ିଆ। କଟକ ଜିଲ୍ଲା ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। କର୍ମୀ ଓ ନେତାମାନଙ୍କ ଦଳବଦଳ ନୀତି ପାଇଁ ପ୍ରାର୍ଥୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅବସରରେ କଂଗ୍ରେସର ଦଳୀୟ ସ୍ଥିତିକୁ ନେଇ ବିଧାୟକ ପ୍ରାର୍ଥୀ ବବି ମହାନ୍ତି ଏକ ପ୍ରେସମିଟ୍ କରିଥିଲେ। କଂଗ୍ରେସ ଦଳ ଏକ ଆଉ ସମସ୍ତେ ଏକାଠି ହୋଇ କାମ ଜାରି ରଖିଛନ୍ତି ବୋଲି ସେ କହିଛନ୍ତି। ଅଞ୍ଚଳରେ ଶିକ୍ଷା ସ୍ୱାସ୍ଥ୍ୟ ଅବସ୍ଥା ନ କହିଲେ ଭଲ, ଆଉ ଏଠାରେ ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ବୋଲି ସେ କହିଛନ୍ତି। ନରସିଂହପୁରରୁ ପ୍ରଦୀପ କୁମାର ନାୟକ, ଡିଟିଭି ଓଡ଼ିଆ। ସୋନପୁରରେ ନିର୍ବାଚନ ଆଉ ଅଳ୍ପ ଦିନ ଥିବାବେଳେ ବିଜେପି, ବିଜେଡି, କଂଗ୍ରେସ ଦଳର ପ୍ରାର୍ଥୀମାନେ ଜୋରସୋରରେ ପ୍ରଚାର ଚଳାଇଛନ୍ତି। ସୋନପୁରର ବିଧାନସଭା ପ୍ରାର୍ଥୀ ଅଶୋକ କୁମାର ପୂଜାରୀ ଗାଁ ଗାଁ ବୁଲି ନିର୍ବାଚନ ପ୍ରଚାର କରିଛନ୍ତି। ବିଭିନ୍ନ ଗାଁ ଗାଁ ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି। ଗତ 10 ବର୍ଷ ହେଲା ନିର୍ବାଚନ ମଣ୍ଡଳୀରେ ସେଭଳି କିଛି କାମ ହୋଇନାହିଁ, ଏଥର ପରିବର୍ତ୍ତନ ନିହାତି ଦରକାର ବୋଲି ସେ କହିଛନ୍ତି। 19 ବର୍ଷ ଶାସନ ବିରୋଧରେ ଲୋକେ ଏଥର ପରିବର୍ତ୍ତନ ହେବେ ବୋଲି ସେ କହିଛନ୍ତି। ସୁବର୍ଣ୍ଣପୁରରୁ କିରଟି ଦାସ, ଡିଟିଭି ଓଡ଼ିଆ। ବିଜେଡିରେ ବିଧିବଦ୍ଧ ଭାବେ ମିଶିଛନ୍ତି ଗିରିଜାକାନ୍ତ ମିଶ୍ର। ନରସିଂହପୁରରୁ ବିଜେଡି ଟିକେଟ୍ ପାଇବା ପାଇଁ ବେଶ୍ ଆଶାୟୀ ଥିଲେ ଗିରିଜା। ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକେଟ୍ ନ ମିଳିବା ପରେ ସେ ବିଷ ଓଗାଳିଥିଲେ। ହେଲେ ଦେବୀ ମିଶ୍ର ପ୍ରାର୍ଥୀ ହେବା ପରେ ପୁଣି ବିଜେଡି ପାଇଁ କାମ କରିବେ ବୋଲି ସେ କହିଛନ୍ତି। ଦେବୀ ମିଶ୍ରଙ୍କ ବାସଭବନରେ ସେ ମିଶିଥିଲେ। ବିଜେଡି ଦଳ ଏକ, ଆଉ ତାହାକୁ କେହି ଅଲଗା କରିପାରିବେ ନାହିଁ। ଆଗାମୀ ଦିନରେ କିପରି ବିଜେଡି ଆଗେଇବ ସେଥିପାଇଁ ଚେଷ୍ଟା ଚାଲିବ ବୋଲି ସେ କହିଛନ୍ତି। ନରସିଂହପୁରରୁ ପ୍ରଦୀପ କୁମାର ନାୟକ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପୀଠ ଘଟଗାଁ ମହାବିଷୁବ ସଂକ୍ରାନ୍ତିକୁ 1937 ମସିହାଠାରୁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ମହା ଆଡ଼ମ୍ବର ସହ ମାଆଙ୍କ ବାର୍ଷିକ ଉତ୍ସବ ଭାବେ ପାଳନ କରାଯାଉଛି। ଏହି ଅବସରରେ ଆଜି ସକାଳ 5 ଘଟିକାରୁ ଦେହୁରୀମାନେ ମାଆଙ୍କୁ କ୍ଷୀର, ଲହୁଣୀ, ହଳଦୀ, ଚୁଆ, ଚନ୍ଦନ, ମହୁ ଆଦି ଲେପନ କରି ମାଜଣା କରିବା ପରେ ମାଆଙ୍କ ସ୍ନାନ କାର୍ଯ୍ୟ ସମାପନ କରିଥିଲେ। ପରେ ପରେ ମାଆଙ୍କୁ ସୁନା ଅଳଙ୍କାରରେ ସଜ୍ଜିତ କରି ସୁନାବେଶ କରାଇଛନ୍ତି। ଭକ୍ତମାନେ ଆଣିଥିବା ଭୋଗ ଦେହୁରୀମାନଙ୍କ ଦ୍ୱାରା ମାଆଙ୍କ ପାଖରେ ଅର୍ପିତ ହେବା ସହ ଦିନ 10 ଘଟିକାରେ ମାଆଙ୍କ ଶୁଙ୍କୁଡ଼ି ଭୋଗ ହୋଇଛି। ଅଧିକ ସଂଖ୍ୟାରେ ଭକ୍ତ ପାଇଁ ଆଜି ଦିନରେ ମାଆଙ୍କ ପହଡ଼ ପକା ନଯାଇ ସନ୍ଧ୍ୟା 5 ଘଟିକାରେ ମାଆଙ୍କୁ ଚକୁଳି ଭୋଗ କରାଯିବ ଓ ରାତ୍ର 8 ଘଟିକାରେ ସନ୍ଧ୍ୟା ଆଳତୀ ପରେ ମାଆଙ୍କ ମନ୍ଦିର ବନ୍ଦ ହେବ। ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଆଖିଆଗରେ ରଖି ଜିଲ୍ଲା ପ୍ରଶାସନ ଓ ମନ୍ଦିର କର୍ତ୍ତୃପକ୍ଷ ତରଫରୁ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ମନ୍ଦିରରେ ପ୍ରବେଶ ପାଇଁ ବ୍ୟାରିକେଡ୍ ଦ୍ୱାରା 10ଟି ଲାଇନ୍ କରାଯାଇଥିବା ବେଳେ ଭୋଗ ଲଗାଇବା ସହ ଦର୍ଶନ ପାଇଁ ଭିନ୍ନ ଭିନ୍ନ ଲାଇନ୍ ବ୍ୟବସ୍ଥା କରାଯାଇଛି। ହରିଚନ୍ଦନପୁରରୁ ମିଲନ ନାୟକ, ଡିଟିଭି ଓଡ଼ିଆ। ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ କିଛି ଯୁବବନ୍ଧୁମାନେ ଭାରତୀୟ ଜନତା ପାର୍ଟିଙ୍କୁ ଭଲ ପାଇ ମୋଦି ପ୍ରଧାନମନ୍ତ୍ରୀ ହୁଅନ୍ତୁ ସଂକଳ୍ପ ନେଇ ସାଇକେଲ ରାଲିର ଶୁଭାରମ୍ଭ କରିଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ସାଇକେଲ ରାଲିକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ବିଜେପି ଉପସଭାପତି ସମୀର ମହାନ୍ତି। ସଂକଳ୍ପ ପତ୍ର ବା ନିର୍ବାଚନୀ ଇସ୍ତାହାରକୁ ବ୍ୟାପକ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏହି ସାଇକେଲ ରାଲିର ମୂଳ ଉଦ୍ଦେଶ୍ୟ। ବସ୍ତି, ଆପାର୍ଟମେଣ୍ଟ ଓ ରେସିଡେଣ୍ଟାଲ କଲୋନୀକୁ ଯିବେ 30 ଯୁବକ। ଆଗକୁ ପୁରୀ, ସମ୍ବଲପୁର ଓ ବ୍ରହ୍ମପୁରରେ ଆରମ୍ଭ ହେବ ଏହି ସାଇକେଲ ରାଲି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଥରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ଏବଂ
ରାଜ୍ୟ ସରକାର ବଦଳିବା ଦରକାର। କ୍ୟାମେରା ପର୍ସନ ଜାକେଶଙ୍କ ସହ ଦେବଦତ୍ତ ପାତ୍ର, ଡିଟିଭି ଓଡ଼ିଆ।